ଏ ଜାଗାଟି ହେଉଛି ଆମର ଆଠଗଡ଼ ବସଷ୍ଟାଣ୍ଡ। ଏବେ ଏବେ ଉଦ୍ଘାଟନ ହେଇଛି, ବହୁତ ବଢ଼ିଆ ବସଷ୍ଟାଣ୍ଡ ପାଖର ଗଛଟି। ଏ ଗଛଟି ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଆପଣମାନେ ବି ଦେଖିଲେ ଜାଣିପାରୁଥିବେ, ଗଛଟି ପ୍ରାୟ 1.5 ବର୍ଷ ହେଲା ଶୁଖିକି ଅଛି। ଇଏ ହେଉଛି ଆଠଗଡ଼ ବସଷ୍ଟାଣ୍ଡ। ତାର ଯେଉଁ ଆଉଟ୍ ବସ୍ ଆଉଟ୍ କରୁଥିବା ବାଟରେ କରରେ କିନି ଶୌଚାଳୟ ପାଖରେ ଗଛଟି ଅଛି, ପୁରା ଶୁଖିଯାଇଛି। ମଝିରେ ମଝିରେ ଗୋଟେ ଗୋଟେ ଡାଳ ବି ସେଥିରୁ ଖସୁଛି। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମର ଆଠଗଡ଼ NACC ଏବଂ ସବକଲ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛି ଯେ ବହୁତ ଜଲ୍ଦି ତୁରନ୍ତ ଏ ଗଛଟିକି କାଟିବା ପାଇଁ ବ୍ୟବସ୍ଥା କରନ୍ତୁ, କାରଣ କେଉଁ ମୁହୂର୍ତ୍ତରେ ଏ ଗଛଟି ଭାଙ୍ଗିବ। ଦେଖନ୍ତୁ, କେଡ଼େ କେଡ଼େ ଡାଳ ଭାଙ୍ଗିକି ଅଛି, ଲାଖିକି ବି ଅଛି। ହଁ ବା, ହେଇଗୁଡ଼ା ଉଠଉଛି। ଏପଟେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲା ବି ଯିବା ଆସିବା କରୁଛନ୍ତି, କଲେଜ ପିଲା ଯିବା ଆସିବା କରୁଛନ୍ତି। ଇଏ ହେଉଛି ଶୌଚାଳୟ। ବହୁତ ଲୋକ ଶୌଚ ହେବା ପାଇଁ ବି ଆସୁଛନ୍ତି। ଏ ଭାଇ ବି ମଧ୍ୟ କହୁଥିଲେ, ନାଇଁ, ମଝିରେ ମଝିରେ ଡାଳ ଛିଡ଼ୁଛି। ମୁଁ ଆମର NACC ମହୋଦୟଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏ ଗଛଟିକୁ ତୁରନ୍ତ କାଟନ୍ତୁ, ନହେଲେ ବହୁତ ଲୋକ ହଇରାଣ ହେବେ। ଆପଣ ନିଜେ ବି ଦେଖନ୍ତୁ, ଭିଜୁଆଲରେ ବି ଅଛି, ବହୁତ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଆଉ ମୁଁ ବହୁତ କିଛି କହିବିନି। ଦେଖନ୍ତୁ, କେତେ ଲୋକ ଯିବା ଆସିବା କରୁଛନ୍ତି, ବସ୍ ବି ଏପଟେ ଯିବା ଆସିବା କରୁଛି। ଆଉ ମୋର ଅନୁରୋଧ, ଆପଣ ତୁରନ୍ତ ଏ ଗଛଟିକୁ କାଟନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ସିଲୁମିକ୍ସ। ମୁଁ ଆଜି ଦେଖିଲି ଏଇ ଦୃଶ୍ୟଟି। ବର୍ତ୍ତମାନ ଆଠଗଡ଼ ବସଷ୍ଟାଣ୍ଡ ପାଖରେ ଅଛି। ଏଇ ଗଛଟି ଯେଉଁଭଳି ଅବସ୍ଥାରେ ଅଛି, ପୁରା ଶୁଖିକି ପୁରା କଣ୍ଟା ହେଇଗଲାଣି। ଇଏ କେତେବେଳେ ବି କେଉଁ ବସ୍ ଉପରେ ମାଡ଼ି ବସିବ, ତାର କିଛି କଳନା ନାହିଁ। ମୁଁ ଚାରି ପାଞ୍ଚ ଜଣଙ୍କ ପାଖରୁ ଏବେ ବୁଝିଲି ଯେ ମଝିରେ ମଝିରେ ଗୋଟେ ଗୋଟେ ଡାଳ ସେଥିରୁ ଭାଙ୍ଗିକି ତଳେ ପଡ଼ୁଛି। ଆଉ ମୁଁ ପ୍ରଶାସନକୁ ଟିକେ ରିକ୍ୱେଷ୍ଟ କରିବି, ଆମେ କାହା ବିରୋଧରେ କହୁନୁ, ଗଛଟିକୁ ତୁରନ୍ତ କାଟିଦେଲେ ଭଲ ହେବ, କାହିଁକିନା ଅନନେସେସରି କୌଣସି ଜୀବନ ଚାଲିଯିବ। ତା ତଳେ ବହୁତ ଲୋକ ପରିସ୍ରା କରୁଛନ୍ତି, ମୁଁ ଦେଖିଛି। ଲୋକ ଯିବା ଆସିବା କରୁଛନ୍ତି, ଅଟୋ ବସ୍ ବି ଯାଉଛି ଏପଟେ। ତା ଏଣ୍ଟ୍ରି ବାଟଟା ଦେଖନ୍ତୁ, କେତେବେଳେ ବି କେଉଁ ବସ୍ ଉପରେ ବି ସେ ପଡ଼ିଯିବ। ଗଛର ଯେତିକି ହାଇଟ୍ ଅଛି, ଲମ୍ବା ଅଛି, ସେ ଆରାମସେ କୌଣସି ବସ୍ ଉପରେ ପଡ଼ିବ, କିଛି ଭାବିବାର ନାହିଁ। ଯଦି କୌଣସି କିଏ ବା କୌଣସି ପ୍ରଶାସନ ଦେଖିଲେ ବି ଏକୁ କାଟିପାରିବେ, ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଆଠଗଡ଼ର କଥା, ମୋ ନିଜ ମାଟିର କଥା। ରଖୁଛି, ଜୟ ଜଗନ୍ନାଥ।